ରାଜ୍ୟରେ କରୋନା ମହାମାରୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା ବେଳେ ସୁସ୍ଥ ହେବା ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସରକାରଙ୍କ ଦ୍ୱାରା ପ୍ରବାସୀମାନେ ରହିବା ପାଇଁ ପ୍ରତି ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ର ଖୋଲାଯାଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ 22ଟି ପଞ୍ଚାୟତରେ 40ଟି ସଙ୍ଗରୋଧ କେନ୍ଦ୍ର ଖୋଲାଯାଇଥିବା ବେଳେ ସୁରତ, ତାମିଲନାଡ଼ୁ, ପଶ୍ଚିମବଙ୍ଗ, କେରଳ ଆଦି ରାଜ୍ୟରୁ ପାଖାପାଖି 200 ଜଣ ପ୍ରବାସୀ ସଙ୍ଗରୋଧ କେନ୍ଦ୍ରରେ ରହିଛନ୍ତି। ସଙ୍ଗରୋଧ କେନ୍ଦ୍ରଗୁଡ଼ିକରେ କିଭଳି ବ୍ୟବସ୍ଥା କରାଯାଇଛି, ପ୍ରବାସୀମାନେ ସଙ୍ଗରୋଧ କେନ୍ଦ୍ରରେ କିଭଳି ଅଛନ୍ତି, କରୋନା ନୀତି ନିୟମ କିଭଳି ପାଳନ କରୁଛନ୍ତି ଆଦି ଉଦ୍ଦେଶ୍ୟ ନେଇ ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଚାହାଳି ଓ ଡେଙ୍କେଣା ସଙ୍ଗରୋଧ କେନ୍ଦ୍ର ପରିଦର୍ଶନ କରିଥିଲେ। ଚାହାଳି ସଙ୍ଗରୋଧ କେନ୍ଦ୍ରରେ 20 ଜଣ ପ୍ରବାସୀ ଓ ଡେଙ୍କେଣା ସଙ୍ଗରୋଧ କେନ୍ଦ୍ରରେ 15 ଜଣ ପ୍ରବାସୀଙ୍କ ରହିବା ସମୟସୀମା ପୂରଣ ହୋଇଥିବାରୁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ପ୍ରତି ପ୍ରବାସୀଙ୍କ ପାଇଁ 2000 ଲେଖାଏଁ ଟଙ୍କା ବିଧାୟକଙ୍କ ତତ୍ତ୍ୱାବଧାନରେ ପ୍ରଦାନ କରାଯାଇଥିଲା। ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀମାନଙ୍କୁ ବିଧାୟକ ରମେଶ ଚନ୍ଦ୍ର ବେହେରା, ବିଡ଼ିଓ ପ୍ରମୋଦ କୁମାର ଦଳବେହେରା, ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯ୍ୟାମୀ ସ୍ୱାଇଁ ପୁଷ୍ପସିଞ୍ଚନ କରିବା ସହିତ ନିଜ ଘରକୁ ଯାଇ କିପରି ରାଜ୍ୟ ସରକାରଙ୍କ କରୋନା ସମ୍ପର୍କିତ ନୀତି ନିୟମ ପାଳନ କରିବେ ସେ ସମ୍ପର୍କରେ ବିଧାୟକ ପ୍ରବାସୀମାନଙ୍କୁ ସଚେତନତା କରାଇଥିଲେ। ଏହି ପରିଦର୍ଶନ ସମୟରେ ସାଂସଦଙ୍କ ପ୍ରତିନିଧି ବିଜୟ କୁମାର ସାସମଲ, ବିଜେଡି ସଭାପତି ସନାତନ ସାମଲ, ପୂର୍ବତନ ସମିତି ସଭ୍ୟ ଦିଲୀପ କୁମାର ଦଳବେହେରା, ଯୁବନେତା ସଞ୍ଜୀବ ସାହୁ, ଯୁଗଳ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନୟାଗଡ଼ ନୂଆଗାଁରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ।